ଆପଣ ଦେଖୁଛନ୍ତି ଆମ୍ ଟିଭି। ଖବର ସମୟ। ବେଆଇନ କୁଚିଆ ମଦ ବିକ୍ରିକୁ ବିରୋଧ କରି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ମହିଳା। ସୁବର୍ଣ୍ଣପୁର ଜିଲ୍ଲା ସଦର ବ୍ଲକର ରେଙ୍ଗାଲି ଗ୍ରାମ ପଞ୍ଚାୟତ ବାଙ୍କୋ ତେତେଲ ଗ୍ରାମର 17 ସ୍ୱୟଂ ସହାୟକ ଗୋଷ୍ଠୀର ଶତାଧିକ ମହିଳା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ଆନ୍ଦୋଳନ କରିଛନ୍ତି। ବେଆଇନ ମଦ ବିକ୍ରି ହେଉଥିବାରୁ ଲୋକ ମଦ ପିଇ ନାନା ବିଶୃଙ୍ଖଳା କରିବା ସହ ଏହାଫଳରେ ପରିବାରରେ ଅଶାନ୍ତି ସୃଷ୍ଟି ହେଉଥିବା ଅଭିଯୋଗ କରିଛନ୍ତି ମହିଳାମାନେ। ଆଜ୍ଞା, ଆମେ ମଦ ଭାଟି ବନ୍ଦ କରିବା ଲାଗି ଚାହୁଁଛୁଁ। ଯେନ୍ଟା କି ଆମର ଗାଁରେ ମଦ ଆଣିକରି କୁଚିଆ ବିକୁଛନ୍, ସେ ମଦ ଭାଟିଟା ଆକ୍ଚୁଆଲି ବନ୍ଦ ହେଇଯାଉ। ଆଉ ଆମେ ଏଥିଲାଗି ଯାଇଛୁଁ ଯେ ଜିଲ୍ଲା ପରିଷଦ ନିକେ ଆମର ମଦ ଭାଟିଟା ବନ୍ଦ ହଉ। ଆଉ ଆମେ ଯଦି ସେ ସରକାରୀ ଅଧିକ୍ଷକ ଯଦି ନେଇପାରିବେ ତାହେଲେ ଆମେ ସେ ତାଙ୍କର ଭାଟିକେ ଆମେ ଯାଇକରି ପୁଡ଼େଇ ଦେମୁ, ନହେଲେ ଭାଙ୍ଗି ଦେମୁ। ସେତେବେଳେ କି ଆମକୁ ଦାୟିତ୍ୱ ଦେଇ ନେଇପାରନ୍। ମଦ ଭାଟି ଯେନ୍ ଚାଲିଛେ, ଆମର ଲୋକମାନେ ଆସିକରି ସବୁଦିନ ବେଲବୁଡ଼ାକେ ପିଉଛନ୍, ତାପରେ ଯାହା କମାନି କରୁଛୁଁ ସବୁ ଯାକିର ସେଥିରେ ମଦ ଭାଟିରେ ଯାଉଛେ। ଆଉ ଆମେ ସବୁବେଳେ ସେଥିର୍ଲାଗି ବୋଲି କଲି ହେଲା ସବୁବେଳେ କଲହ, ଯେତେବେଳେ ହେଲେ ସେ ଶାନ୍ତିରେ ଆମେ ରହିନାଇପାରବା। ପରିବାରଟା ଆମେ ସବୁବେଳେ ଶାନ୍ତି ଶୃଙ୍ଖଳାରେ ରହିନାଇପାରବା। ଆର୍ ଗୋଟେ ଏବେ ଯେନ୍ ପିଲାମାନେ ବାହାରୁଛନ୍, ସେମାନେ ମଦକେ ପିଇକିରି ତାର୍ ମାନେ ସେମାନେ ଶିଖୁଛନ୍, ଆଗ୍କେ ସେମାନେ କିଛି ଆଉ ଉନ୍ନତି କରିନାଇପାରନ୍। ସେଥିର୍ଲାଗି ବୋଲିକିରି ମଦ ଭାଟିଟା ବନ୍ଦ ହଉ। ରେଙ୍ଗାଲି ପଞ୍ଚାୟତର ବାଙ୍କ ତେନ୍ଦୁଲି ଗ୍ରାମ, ଆଉ ରେଙ୍ଗାଲି ପଞ୍ଚାୟତର ସରପଞ୍ଚ ମୁଁ ପୁଷ୍ପାଞ୍ଜଳି ନାୟକ। ଆରୁ ବାଙ୍କ ତେତେଲ ନ ଯେନ୍ କୁଚିଆ ମଦ ବିକା ହେଉଛି, ସେଥିର୍ଲାଗି ଆମେ ସମସ୍ତେ ଏସ୍ ଏଚ୍ ଜି ଗ୍ରୁପ 17 ଅଛୁ ଆମର ବାଙ୍କ ତେତେଲରେ, ସମସ୍ତେ ଜିଲ୍ଲାପାଳ ନିକେ ଆଇଛୁଁ। ଆର୍ ଇଠାନେ ତାହାକୁ ଅଭିଯୋଗ କରୁଛୁଁ ଯେ କେନ୍ଦିକରି ଆମର ବାଙ୍କ ତେତେଲ ଗ୍ରାମରେ ମଦ ବିକ୍ରି ନେଇ ହଉ ବୋଲିକରି। ତା ସହ ଯୁବକମାନେ ମଦ ପିଇ ଖରାପ ରାସ୍ତାରେ ଗତି କରୁଛନ୍ତି ବୋଲି ଅଭିଯୋଗ କରୁଛନ୍ତି। ଏ ନେଇ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଅବଗତ କରିଥିଲେ ହେଁ କୌଣସି ସୁଫଳ ନ ମିଳିବାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଥିବା କହିଛନ୍ତି। ଆହୁରି ମଧ୍ୟ ଆଗାମୀ ଦିନରେ ଏହି ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନ କରିବୁ ବୋଲି ମହିଳାମାନେ ଚେତାବନୀ ଦେଇଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଆମ୍ ଟିଭି। ଆପଣ ଦେଖୁଛନ୍ତି ଆମ୍ ଟିଭି।